ଦଶମ ଛାତ୍ରଛାତ୍ରୀମାନେ ଦେଖନ୍ତୁ, ଯେମିତି ଆପଣ ଜାଣିସାରିଥିବେ, ଆଜି ସନ୍ଧ୍ୟା 6ଟାରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ମେଟ୍ରିକ୍ ପରୀକ୍ଷାର୍ଥୀମାନେ ରୋଲ୍ ନମ୍ବର ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶିକ୍ଷାମନ୍ତ୍ରୀ ଏବେ ଏବେ ଘୋଷଣା କଲେ କେମିତି ଆପଣ ରୋଲ୍ ନମ୍ବରଟି ପାଇପାରିବେ। ସବୁ ପିଲା ରୋଲ୍ ନମ୍ବର ପାଇବେ, ବ୍ୟସ୍ତ ହେବାର କିଛି ନାହିଁ, ଶିକ୍ଷାମନ୍ତ୍ରୀ ଘୋଷଣା କଲେ। ତେବେ ଭିଡ଼ିଓରେ ଆପଣ ନୂଆ ଭିଜିଟ୍ କରିଛନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନରେ ଏକ ବଡ଼ ଧରଣର ବିଭ୍ରାଟ ହେବାକୁ ଯାଉଛି, କାରଣ ଆଜି ଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ଏଯାଏଁ ଛାତ୍ରଛାତ୍ରୀମାନଙ୍କୁ ରୋଲ୍ ନମ୍ବର ମିଳିନାହିଁ। ୱେବସାଇଟ୍ରେ କିମ୍ବା ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷା ଫଳ ପାଇବାକୁ ହେଲେ ରୋଲ୍ ନମ୍ବର ନିହାତି ଆବଶ୍ୟକ। ତେଣୁ ରୋଲ୍ ନମ୍ବର ପାଇନଥିବା ଛାତ୍ରଛାତ୍ରୀ କେମିତି ଜାଣିବେ ପରୀକ୍ଷା ଫଳ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ତେବେ କୁହାଯାଉଛି ଯେ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ରୋଲ୍ ନମ୍ବର ସ୍କୁଲଗୁଡ଼ିକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାହା ଦେଇନାହାନ୍ତି। ଏ ଘୋଷଣା କରିଛନ୍ତି ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାହା ଦେଇପାରିନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀମାନେ ଆଶଙ୍କାରେ ଅଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରୋଲ୍ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ରୋଲ୍ ନମ୍ବର ଯୋଗାଇ ଦେବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଯଦି ରୋଲ୍ ନମ୍ବର ପାଇନାହାନ୍ତି, ଆପଣଙ୍କ ଶିକ୍ଷକଙ୍କ ଠାରୁ ହ୍ୱାଟ୍ସଆପ୍ ଜରିଆରେ ୟା ଏସ୍ଏମ୍ଏସ୍ ଜରିଆରେ ଆପଣଙ୍କ ରୋଲ୍ ନମ୍ବରଟି ନେଇ ନିଅନ୍ତୁ। ତେବେ ରୋଲ୍ ନମ୍ବର ନଥିଲେ ବି ଆପଣ ଦଶମ ପରୀକ୍ଷା ଫଳ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ। ତ କେମିତି ଦେଖିପାରିବେ? ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ I ବଟନ୍ରେ ବି ମିଳିଯିବ ଏବଂ ଏଣ୍ଡ ସ୍କ୍ରିନ୍ରେ ବି ମିଳିଯିବ। ତେଣୁ ତାହା ଦେଖି ଆପଣ ଘରେ ବସି ବିନା ରୋଲ୍ ନମ୍ବରରେ ବି ଆପଣ ଆପଣଙ୍କ ପରୀକ୍ଷା ଫଳ ଚେକ୍ କରିପାରିବେ।